ଖବରକଳ ଠାରେ ଏକ ଦିନିଆ ଟେନିସ୍ ବଳ କ୍ରିକେଟ୍ କପ୍ ଉଦ୍ଯାପିତ ବଲାଙ୍ଗୀର ଜିଲ୍ଲା ଖବରକଳ ବ୍ଲକ ଅନ୍ତର୍ଗତ ଖବରକଳ ଗାଁର ହାଇସ୍କୁଲ ଫିଲ୍ଡଠାରେ ଏକଦିନିଆ ଟେନିସ୍ ବଲ୍ କ୍ରିକେଟ୍ କପ୍ ଡିସେମ୍ବର 15 ତାରିଖରେ ଉଦ୍ଘାଟିତ ହୋଇଥିଲା। ସେହି ମ୍ୟାଚ୍ 5 ଦିନ ଧରି ଖେଳିବେ ଏବଂ ପ୍ରତିଦିନ ଗୋଟିଏ ବିଜେତା ଖେଳାଳିମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆଯାଉଛି। କ୍ରିକେଟ୍ ମ୍ୟାଚ୍ର ସଭାପତି ପୁନର ସାହୁ ଏବଂ ସହଯୋଗକର୍ତ୍ତା ବୁଲୁ ସୁନା, ସୀମାଞ୍ଚଳ ସାହୁ, ଡେଭିଡ୍ କଲେତ, କରଣ ସୁନା ଓ ହନୁମାନ କ୍ରିକେଟ୍ କ୍ଲବ୍ର ସବୁ ମେମ୍ବରମାନେ ସେଠାରେ ଉପସ୍ଥିତ ଥିଲେ। ଖବରକଳରୁ ଉପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଉତ୍କଳ ଖବର।